ଏହି ଶ୍ଲୋକରେ କୁହାଯାଇଛି କିଏ କେଉଁ କେଉଁ ଶଙ୍ଖ ବଜାଇଲେ। ହରେ କୃଷ୍ଣ। ଆଜି ଆମେ ପଢ଼ିବା ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ ଶ୍ଲୋକ 15। ପାଞ୍ଚଜନ୍ୟଂ ହୃଷୀକେଶୋ ଦେବଦତ୍तं ଧନଞ୍ଜୟଃ ପୌଣ୍ଡ୍ରଂ ଦର୍ପୋ ମହାଶଙ୍ଖଂ ଭୀମକର୍ମା ଭୃଗୋଦରଃ। ଅନୁବାଦ। ତତ୍ପରେ ଶ୍ରୀକୃଷ୍ଣ ତାଙ୍କର ପାଞ୍ଚଜନ୍ୟ ଶଙ୍ଖନାଦ କଲେ। ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ବଜାଇଲେ ଏବଂ ବହୁ ଭୋଜନକାରୀ ଭୀମକର୍ମା ଭୀମ ତାଙ୍କର ଭୟଙ୍କର ପୌଣ୍ଡ୍ର ନାମକ ଶଙ୍ଖକୁ ବଜାଇଲେ। ଏହି ଶ୍ଲୋକରେ କୁହାଯାଇଛି କିଏ କେଉଁ କେଉଁ ଶଙ୍ଖ ବଜାଇଲେ। ଶ୍ରୀକୃଷ୍ଣ ତାଙ୍କର ପାଞ୍ଚଜନ୍ୟ ନାମକ ଶଙ୍ଖ ନାଦ କଲେ। ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ବଜାଇଲେ। ବହୁ ଭୋଜନକାରୀ ଭୀମକର୍ମା ତାଙ୍କର ଭୟଙ୍କର ପୌଣ୍ଡ୍ର ନାମକ ଶଙ୍ଖ ନାଦ କଲେ। ହରେ କୃଷ୍ଣ।